ଗୋଟିଏ ତାମସା ଲଗେଇଛ, ଏଠି ଧନ୍ଦା ଲଗେଇଛନ୍ତି ଆପଣମାନେ। ଆରେ ଆରେ ଏତେ ରାଗ କ'ଣ ହେଲା କହିବ? ଆରେ ଏୟାରଲାଇନ୍ସ ନା ତାମସା ଲଗେଇଛି, ଟିକେଟ୍ କ୍ୟାନସଲ୍ କରିବା 2 ମାସରୁ ଅଧିକ ହେଲାଣି, ଠିକ୍ ଅଛି। କିନ୍ତୁ ଫେୟାର୍ ରିଫଣ୍ଡ ନାମରେ କଷ୍ଟମର୍ କେୟାର୍ର ଗୋଟିଏ ଉତ୍ତର, ମ୍ୟାଡ଼ାମ୍ ରିଫଣ୍ଡ ନା ପ୍ରସେସ୍ରେ ଅଛି। ବାସ୍ ଏଇ କଥା, ଟେନସନ୍ ନିଅନି, ଏବେ ହିଁ NCH-ର 1915 ନମ୍ବରରେ କଲ୍ କର, କମ୍ପ୍ଲେନ୍ ରେଜିଷ୍ଟର କର, ଆଉ ପୁଣି ଦେଖ। NCH? ହଁ, NCH ମାନେ ନ୍ୟାସନାଲ୍ କନଜ୍ୟୁମର ହେଲ୍ପଲାଇନ୍। ଏହାର ଗୋଟିଏ ନମ୍ବର ହେଲା 1915, ମାନେ 1915। ଆରାମରେ ଘରେ ବସି ବସି ଏଥିରେ ଫୋନ୍ କର, ନିଜର ପ୍ରୋବ୍ଲେମ୍ ଜଣାଇ କମ୍ପ୍ଲେନ୍ ରେଜିଷ୍ଟର କର, ଆଉ ପୁଣି ଦେଖ। ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡର ପୋର୍ଟ ବ୍ଲେୟାର୍ରେ ଏମିତି ଏକ ମାମଲା ହେଲା, ଯେଉଁଠି ଉପଭୋକ୍ତା ଏ ଟିକେଟ୍ କ୍ୟାନସଲ୍ କରି ରିଫଣ୍ଡ ମାଗିଲା। ରିଫଣ୍ଡ ନ ମିଳିବାରୁ ଉପଭୋକ୍ତା ଜଣକ ଇ ଦାଖଲ ପୋର୍ଟାଲ୍ ଦ୍ୱାରା ଉପଭୋକ୍ତା ଆୟୋଗରେ କେସ୍ ଦାୟର କଲେ, ଯେଉଁଠୁ ତାଙ୍କୁ ରିଫଣ୍ଡ ତ ମିଳିଲା, ତା ସହିତ ଶୁଦ୍ଧ ଏବଂ ମାନସିକ ଚିନ୍ତା ଏବଂ ମକଦ୍ଦମାର ଖର୍ଚ୍ଚ ବି ମିଳିଲା। ଆଶା, ନ୍ୟାସନାଲ୍ କନଜ୍ୟୁମର ହେଲ୍ପଲାଇନ୍ ବ୍ୟତୀତ ଆପଣ ନିଜର କେସ୍ ଇ ଦାଖିଲ ଦ୍ୱାରା ମଧ୍ୟ ରେଜିଷ୍ଟର କରିପାରିବେ। ଏଇ ଦେଖ ଦେଖିଲ, ଯଦି ଏହାପରେ ବି ରିଫଣ୍ଡ ନ ମିଳିବ, ତେବେ ମୋ ନାଁ ବି ଗୁଲକି ନୁହଁ। ଉପଭୋକ୍ତା ନିଜର ଅଧିକାରର ରକ୍ଷା ପାଇଁ ସର୍ବଦା ମନେ ରଖନ୍ତୁ NCH-1915 ଏବଂ ଇ ଦାଖିଲ ପୋର୍ଟାଲ। ଜାଗ ଗ୍ରାହକ, ଜାଗ ଜାଗ ଗ୍ରାହକ, ଜାଗ ଜାଗ ଗ୍ରାହକ, ଜାଗ।